ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନାଲ ଗାଇଡ଼େନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ବହୁତ ଗୋଟେ ଖୁସି ଖବର ଯେ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ଆପଣମାନେ ଭାବୁଥିଲେ ଯେ କେବେ ଆପଣଙ୍କର ଓପେନ୍ ହେବ, ଅଲରେଡ଼ି ଓପେନ୍ ହୋଇସାରିଛି। ଆପଣ ଓସେବା ୱେବସାଇଟ୍କୁ ଯାଇକି ଚେକିଂ କରିପାରିବେ, ଆପଣଙ୍କ ଟ୍ରାନ୍ସଫର ୱେବସାଇଟ୍ ଓପେନ୍ ହୋଇସାରିଛି, କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ କମ୍ପ୍ଲିଟଲି ଆମେ ଭିଡ଼ିଓଟି ଡିସ୍କସନ୍ କରିବା। ତାପରେ କିଛି ଲେଟର ଦେଖନ୍ତୁ ଆଶିଷ, ମୁଁ କହିଦେଉଛି। ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ଟୁ ବି କେପ୍ଟ ଓପେନ୍। ଦେଖନ୍ତୁ ଭଲ ଭାବରେ ଏଇଠି ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଅପ୍ ଟୁ 27/6 ଷ୍ଟିଲ୍ 6 PM ଏବଂ ଅନଲାଇନ୍ ଆପ୍ଲିକେସନ୍ ବାଇ ଟିଚର୍ ଆଣ୍ଡ ହେଡ଼ମାଷ୍ଟର ଆପଣଙ୍କର ଆସିବ 16/6/22 30/6/22, ମାନେ ଜୁନ୍ 30 ପର୍ଯ୍ୟନ୍ତ ମାନେ ଅନଲାଇନ୍ ଆପ୍ଲାଏ ଆପଣ କରିପାରିବେ ଲାଷ୍ଟ ଡେଟ୍। ଏବଂ ଟିଚର ପ୍ରୋଫାଇଲ୍ ଦେଖନ୍ତୁ, ଆପଣ ଯେଉଁମାନଙ୍କର ଭୁଲଭାଲ ଅଛି ଆପଣ ଦେଖନ୍ତୁ, ଜୁନ୍ 27 ତାରିଖ ପର୍ଯ୍ୟନ୍ତ ରହିବ, ଆପଣ ତାକୁ ଶୀଘ୍ର ଅପଡ଼େଟ୍ କରନ୍ତୁ। ଓକେ, ତେଣୁ ଟାଇମ୍ ବି ଅଛି ଏଥିରେ। ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍, ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି ସେକେଣ୍ଡାରୀ ଟିଚର ମାନଙ୍କର ଆସିଛି। ଦ୍ୟାଟ୍ ମିନ୍ସ ହେଡ଼ମାଷ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଡ୍ୟୁରିଂ ଦ ଇୟର 2022 ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପାଇଁ। ତେଣୁ ଏଇଠି କମ୍ପ୍ଲିଟଲି ଆପଣ ସ୍କ୍ରିନ୍ସଟ୍ ବି ଦେଖିପାରିବେ, ଆପଣଙ୍କର ଭେରିଫିକେସନ୍ BODO କେବେ ହେବ, ଆପଣଙ୍କର ରେଫରେନ୍ସ ଅଫ୍ ମେଡ଼ିକାଲ କେସ୍ ଯେଉଁମାନଙ୍କର ମେଡ଼ିକାଲ ବ୍ୟାକ୍ଗ୍ରାଉଣ୍ଡରେ ଟ୍ରାନ୍ସଫର କରିବେ ସେମାନଙ୍କର ଦେଖନ୍ତୁ କେଉଁ ଡେଟ୍ ଅଛି। ଓକେ, ଇମ୍ପୋର୍ଟାଣ୍ଟ କଥା ଏଇଠି ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଆପଣଙ୍କର ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର ଯେଉଁଟାକି ମୁଁ କହିଦେଉଛି, ସେ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ ହେବ ଦ୍ୟାଟ୍ ମିନ୍ସ 4/8/2022। ଓକେ, ସୋ ବହୁତ ଶୀଘ୍ର ବି ହୋଇଯିବ ଲେଟର ଅନୁସାରେ ଯଦି ଜଣାପଡ଼ୁଛି। ଏବଂ ତାପରେ ଟିଚର ପ୍ରୋଫାଇଲ୍ ଟୁ ବି ରିଓପେନ୍ ଟୁ ଅପଡ଼େଟ୍ ନ୍ୟୁ ଜଏନିଂ, ତେବେ ଏଇ ବି ଆପଣ ରହିବ 10/8/17/8 ଯେଉଁଟା ନୂଆ ଜଏନ୍ କରିବେ ସେଠି ବି ଆପଣ ଅପଡ଼େଟ୍ କରିପାରିବେ। ତ ସେଦିନ ପରେ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ୱେବସାଇଟ୍କୁ ନେଇଯାଉଛି, କେମିତି ଆମ ୱେବସାଇଟ୍ରୁ ଓପନ୍ କରିବେ କମ୍ପ୍ଲିଟ୍ ସର୍ଭିସ୍ରେ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ସେଥିପାଇଁ ଫାର୍ଷ୍ଟ ଆମେ ଦେଖିଲେ ଚ୍ୟାନେଲ ଏଜୁକେସନ ଗାଇଡ଼େନ୍ସକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ତ ଚାଲ ଯିବା ଆମେ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସୋ ନିଜ ଫୋନ୍ରେ ଥାଏ କ୍ରୋମ୍ ବ୍ରାଉଜର୍ରେ ଆପଣ ସର୍ଚ୍ଚ କରିବେ ଓସେପା ଏବଂ ସେଠି ଆପଣ କ୍ଲିକ୍ କରିବେ। ଓକେ, ତାପରେ ଆପଣ ନେକ୍ସଟ ପେଜ୍ଟି ଆପଣଙ୍କର ଓପେନ୍ ହୋଇଯିବ, ସେ ଯେଉଁ ପେଜ୍ରେ ହିଁ ଆପଣ ସବୁକିଛି ଅଛି ସେଠି ଆପଣ ଦେଖନ୍ତୁ। ତାପରେ ସେଠି ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଦ୍ୟାଟ୍ ମିନ୍ସ ତଳକୁ ତଳ ସ୍କ୍ରୋଲ୍ କରିବେ, ସେଠି ଆପଣଙ୍କର ଦ୍ୟାଟ୍ ମିନ୍ ଯେଉଁ ଅଛି ଓଡ଼ିଶା ସ୍କୁଲ୍ ଟିଚର୍ ଟ୍ରାନ୍ସଫର ପୋର୍ଟାଲ, ସେଠି ଯାଇକି ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ ଏ ଯେଉଁ ଲାଷ୍ଟ ଆପଣଙ୍କର ଅଛି ଓଡ଼ିଶା ସ୍କୁଲ୍ ଟିଚର୍ ଟ୍ରାନ୍ସଫର ପୋର୍ଟାଲ, ସେଠି ଆପଣ କ୍ଲିକ୍ କରିବେ। ଓକେ, ଦେଖନ୍ତୁ କ୍ଲିକ୍ କଲାପରେ ଆପଣ ଏଇ ଟାଇପ୍ର ପେଜ୍ ଓପେନ୍ ହୋଇଯିବ। ଦିସ୍ ଇଜ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ଭଲ ଭାବରେ ଦେଖନ୍ତୁ ଆପଣ ଏଇଠି ଜାଣିପାରିବେ ଦ୍ୟାଟ୍ ମିନ୍ ନୋଟିଫିକେସନ୍ ହାଉ ଟୁ ରେଜିଷ୍ଟର ଅନଲାଇନ୍। ପ୍ରଥମେ ଏଠି ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଆପଣଙ୍କର ରେଜିଷ୍ଟର ପ୍ରଥମେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ମୁଁ କହିଦେବି ଏଠି ଆପଣଙ୍କ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ବି ଦେଖିପାରିବେ। ଦେଖନ୍ତୁ ନୋଟିଫିକେସନ୍ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଦ୍ୟାଟ୍ ମିନ୍ସ କ'ଣ ଏଇଠି ଅଛି। ଦେଖନ୍ତୁ ଏଠି ସେଡ୍ୟୁଲ୍ ଟିଚର୍ ଟ୍ରାନ୍ସଫର୍ ଇନ୍ ପ୍ରାଇମେରୀ ଏଜୁକେସନ୍ 22/23 ନୋଟିଫିକେସନ୍ ଏଠି ଅଛି, ଆପଣ ଭଲ ଭାବରେ ଦେଖିପାରିବେ ଏଠି କ'ଣ କ'ଣ ଅଛି। ତାପରେ ଆପଣ ବ୍ୟାକ୍ ଟୁ ହୋମ୍ ଆପଣ ଯାଇପାରିବେ ନେକ୍ସଟ ପ୍ରିଭିୟସ୍ ପେଜ୍କୁ, ହାଉ ଟୁ ରେଜିଷ୍ଟର ଦ୍ୟାଟ୍ ମିନ୍ସ ହାଉ ଟୁ ରେଜିଷ୍ଟର ଏଠି ଗୋଟେ ଆପଣଙ୍କର ଦ୍ୟାଟ୍ ମିନ୍ସ ଫାଇଲ୍ଟି ଗୋଟେ ଅଛି, ଯେ ଫାଇଲ୍ଟିକୁ ଆପଣ ଯାଇ ଦେଖିବା ଉଚିତ। ମୁଁ ଡାଉନଲୋଡ଼୍ କରିଛି, ଆପଣଙ୍କୁ ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ସୋ ଭଲ ଭାବରେ ଦେଖନ୍ତୁ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ 2.0/22/23, ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଠି ଭଲ ଭାବରେ ଦେଖନ୍ତୁ ଟିଚର୍ସ ରେଜିଷ୍ଟ୍ରେସନ୍ ମାନୁଆଲ୍। ଓକେ, ଏଇଟା ନିହାତି ଜାଣିବା ଦରକାର ଆପଣଙ୍କର, ଏଇଠି କମ୍ପ୍ଲିଟଲି ସବୁ କିଛି ଦେଇଦେଇଛି ଆପଣଙ୍କ କେମିତି ଓପନ୍ କରିବେ। ଦେଖନ୍ତୁ ଏଇ ଟାଇପ୍ର ପେଜ୍ ଫାଷ୍ଟ ଆସୁଛି, ଯେଉଁଟାକି ଫାଷ୍ଟ ପେଜ୍ରେ ନାଓ କ୍ଲିକ୍ ଅନ୍ ରେଜିଷ୍ଟର ଅନଲାଇନ୍ ଲିଙ୍କ୍ ଆଟ୍ ଦ ଏବଭ୍ ପିକ୍ଚର୍। ରେଜିଷ୍ଟର ଅନଲାଇନ୍ ଯେଉଁଠି ଆପଣଙ୍କର ଯେଉଁଟା ଅଛି ମୁଁ କହିଦେବି, ସେ ରେଜିଷ୍ଟର ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇ ଟାଇପ୍ର ପେଜ୍ ଆସିବ, ପେଜ୍ ଆସିଲା ପରେ ସେ ଏଠି କ'ଣ କରୁଛି ନା ଦ୍ୟାଟ୍ ମିନ୍ସ ଆପଣ ଦେଖନ୍ତୁ ଏଠି କମ୍ପ୍ଲିଟଲି ଦେଇଛି ଯେ ୟୁଜିଂ ଦିସ୍ ମଡ଼େଲ୍ ଆପଣ ଏଠି ଭଲ ଭାବରେ ଦେଖନ୍ତୁ ଟିଚର୍ ଅଣ୍ଡର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କ୍ୟାନ୍ ରେଜିଷ୍ଟର ଦ ପର୍ପଜ୍ ଅଫ୍ ଟ୍ରାନ୍ସଫର୍ ପାଇଁ ରେଜିଷ୍ଟର କରିପାରିବେ। ସେଥିପାଇଁ ଆପଣଙ୍କୁ ୱାନ୍ ଟାଇମ୍ ହୋଲ୍ ଡ୍ୟୁରିଂ ହୋଲ୍ ସର୍ଭିସ୍ ପିରିୟଡ୍ ମାନେ ଥରେ ହୋଇପାରିବ। ଓକେ, ଦେନ୍ ଆପଣଙ୍କର ଏଇଠି ଗୋଟେ କଥା, ଦିସ୍ ଇଜ୍ ୱାନ୍ ଟାଇମ୍ ଡ୍ୟୁରିଂ ଦ ହୋଲ୍ ସର୍ଭିସ୍ ପିରିୟଡ୍। ଓକେ, ୱାନ୍ସ ରେଜିଷ୍ଟର ଦ ଟିଚର୍ କୋଡ୍ ଅଫ୍ ଦ ଟିଚର୍ ଇଜ୍ ଦ ୟୁଜର୍ ଆଇ ଡି ଫର୍ ଦି ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍। ରେଜିଷ୍ଟର ହୋଇଗଲା ପରେ ଆପଣଙ୍କର ଟିଚର୍ ଯେଉଁ କୋଡ୍ ଯେଉଁଟା ଆପଣଙ୍କର ସେ ଦ ଟିଚର୍ ଇଜ୍ ଦ ୟୁଜର୍ ଆଇ ଡି ସେଇଟା ଆପଣଙ୍କର ହେବ। ପାସୱାର୍ଡ ୱିଲ୍ ବି ସେଟ୍ ବାଇ ଦ ଟିଚର୍, ଆପଣ ପାସୱାର୍ଡ ନିଜେ କ୍ରିଏଟ୍ କରିବେ। ସୋ ସେଥିପାଇଁ ଆପଣଙ୍କୁ ପ୍ରଥମେ ପ୍ରୋସିଡ୍ ଯେଉଁ ଅଛି ସେଠି ଆପଣ କ୍ଲିକ୍ କରିବା ପାଇଁ ସେ କହୁଛି। ତାପରେ ଦେଖନ୍ତୁ ପ୍ରୋସିଡ୍ କଲା ପରେ ଆପଣଙ୍କର ଯେଉଁ ନେକ୍ସଟ ପେଜ୍ ଆସୁଛି, ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ପେଜ୍ ଆସିଯିବ। ଏଠି ଭଲ ଭାବରେ ଦେଖନ୍ତୁ ଷ୍ଟେଟ୍ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦ୍ୟାଟ୍ ମିନ୍ସ ଓକେ, ଏଠି କ'ଣ କ'ଣ ଦେଖନ୍ତୁ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ତ ଏଠି ଆପଣ ରେଜିଷ୍ଟର କ'ଣ କରିବାକୁ ପଡ଼ିବ ଭଲ ଭାବରେ ଏଇଠି ଦେଖନ୍ତୁ। ଦ୍ୟାଟ୍ ମିନ୍ସ ଷ୍ଟେଟ୍ ଦେବା ପାଇଁ ପଡ଼ିବ ଆପଣଙ୍କର ବ୍ଲକ୍ ଟିଚର୍ ସିଲେକ୍ଟ, ଆପଣଙ୍କ ଟିଚର୍ଙ୍କ ନେମ୍ ଦେବେ ସିଲେକ୍ଟ, ଡିଷ୍ଟ୍ରିକ୍ଟ ପ୍ରେଜେଣ୍ଟ ସ୍କୁଲ ଏଠି ଆପଣ କ୍ୟାପ୍ଚା ଦେଇକି ଆପଣ ସବମିଟ୍ କରିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ କ'ଣ ଅଛି, ତାପରେ ଆମେ ଦେଖିଦେବା। ତାପରେ ଏଇ ଟାଇପ୍ର ଆପଣଙ୍କର ଆସିବ ଏଣ୍ଟର 6 ଡିଜିଟ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ବାରମ୍ବାର କହିଥିଲି ଆପଣ ଟିଚର୍ ପ୍ରୋଫାଇଲ୍ରେ ଥିବା ମୋବାଇଲ୍ ନମ୍ବରକୁ ଆକ୍ଟିଭେଟ୍ କରନ୍ତୁ। ସେ ମୋବାଇଲ୍ ନମ୍ବରକୁ ଆପଣଙ୍କ ଏଠି ଗୋଟେ କୋଡ଼୍ ଯିବ, ଯେଉଁଟାକି 6 ଡିଜିଟ୍ ଭେରିଫିକେସନ୍ କୋଡ଼୍ଟା ଏଠି ଆପଣ ଦେଇକି ଭେରିଫାଇ କଲେ ହିଁ ଆପଣ ରେଜିଷ୍ଟର କରିପାରିବେ। ସୋ ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଏଠି ଦେଖନ୍ତୁ ୟୋର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍, ୟୁଜର୍ ଆଇ ଡି ପାସୱାର୍ଡ଼ ଆର୍ ସେଣ୍ଡ ଟୁ ୟୋର ଆପଣ ଫୋନ୍କୁ ୟୁଜର୍ ଆଇ ଡି ପାସୱାର୍ଡ଼ ପଳେଇବ, ସେଠି ଆପଣ ନେଇକି
ତାପରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଟାଇପ୍ର ଆସିକି ରେଜିଷ୍ଟର ଅନଲାଇନ୍ ଯେଉଁ ଅଛି ସେଠି ଆପଣ କରିବାକୁ ପଡ଼ିବ। ସୋ ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଯେ କିପରି ଆପଣ ଅନଲାଇନ୍ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଟପିକ୍ ଅଛି କମ୍ପ୍ଲିଟଲି ସେ ବିଷୟରେ ମୁଁ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଓକେ।